ସାର୍ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍ କ'ଣ କହିବେ, ପ୍ରଥମେ ତ ଗୋଟେ କଂଗ୍ରାଚୁଲେସନ୍ ବା ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବି, ଶୁଭେଚ୍ଛା ଜଣାଇବାକୁ ଚାହିଁବି। ସେବା କ୍ଷେତ୍ରରେ ଆଉ ଏକ ପାଦେ ଆମେ ଆଗେଇଛେ ଯେତେବେଳେ ଏଇ ଉଦାହରଣ ସାମ୍ନାକୁ ଆସୁଛି, କିନ୍ତୁ ଆପଣମାନଙ୍କ ଆଗରେ କ'ଣ ଚ୍ୟାଲେଞ୍ଜେସ୍ ଥିଲା ସାର୍? ସୀତାକାନ୍ତ ତାଙ୍କର ବୁଢ଼ା ଆଙ୍ଗୁଠି ଗୋଟେ ଆକ୍ସିଡେଣ୍ଟରେ ତାମିଲନାଡ଼ୁରେ ଗୋଟେ ଫ୍ୟାକ୍ଟ୍ରିରେ କାମ କଲାବେଳେ ହରାଇଥିଲେ। ତାପରେ ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିବାରେ ବହୁତ ଅସୁବିଧା ହେଉଥିଲା, ଯେଉଁଥିପାଇଁ ସେ ଆମ ପାଖରେ ପହଞ୍ଚିଥିଲେ। 3 ମାସ ତଳେ ଆମକୁ ଦେଖା କରିଥିଲେ, ଆମେ ତାଙ୍କୁ ଅପସନ୍ ଦେଇଥିଲୁ ଯେ ଗୋଡ଼ର ଆଙ୍ଗୁଠି ନେଇକି ହାତରେ ଲଗାଯାଇପାରିବ ବୋଲିକି। ତାପରେ ସେ ଉତ୍ସାହିତ ହୋଇଥିଲେ ଆଉ ଆମ ଉପରେ ବିଶ୍ୱାସ ରଖିଥିଲେ, ଆସିକି January 1 ଆମ ପାଖରେ ପହଞ୍ଚିଥିଲେ। ଆଉ ଏଇଟା ବହୁତ କମ୍ପ୍ଲେକ୍ସ ସର୍ଜରୀ, କାରଣ ଗୋଟେ ଅଙ୍ଗ ଆଣିକି ଆପଣ ଗୋଟେ ଜାଗାରୁ ଅଲଗା ଜାଗା ରଖୁଛନ୍ତି, ତ ତା'ର ସବୁ ଫଙ୍କସନ୍ ବି ହେବା ଦରକାର। ଆ ପାଇଁ ଆମକୁ ବହୁତ ପ୍ଲାନିଂ କରିବାକୁ ପଡ଼ିଥିଲା। ଆମେ 10 ଡେଜ୍ ନେଇଥିଲୁ ତାକୁ ପ୍ଲାନିଂ କରିକି, ତାକୁ ମେଣ୍ଟାଲି ପ୍ରିପାରେସନ୍ କରାଇଥିଲୁ। ଆମ ଟିମ୍ ବି ମେଣ୍ଟାଲି ପ୍ରିପେୟାର୍ଡ଼ ହୋଇଥିଲେ ଏତେ ଗୋଟେ କଠିନ ଅପରେସନ୍ କରିବା ଲାଗି। ଆମକୁ 8 ଘଣ୍ଟା ଲାଗିଥିଲା, ଆମର 8 ଜଣିଆ ଟିମ୍ ବି ଥିଲେ ସର୍ଜରୀରେ, ଆଉ ସର୍ଜରୀ ସୁରୁଖୁରୁରେ ହେଲା। କିନ୍ତୁ ଆମେ 10 ଦିନ ୱେଟ୍ କଲୁ ପେସେଣ୍ଟର ସକ୍ସେସ୍ ପାଇଁ। ଆଉ ଆଙ୍ଗୁଠିର ବର୍ତ୍ତମାନ ରକ୍ତ ସଞ୍ଚାଳନ ସମ୍ପୂର୍ଣ୍ଣ ନର୍ମାଲ୍ ଅଛି, ସ୍ୱାଭାବିକ ଅଛି, ଆଉ କିଛିଦିନ ପରେ ଆମେ ତା'ର ଫିଜିଓଥେରାପି ଆରମ୍ଭ କରିବୁ। ମୋଟାମୋଟି ଏଇ ଯେଉଁ ସର୍ଜରୀ ହେଲା ପ୍ରଥମ ଥର ପାଇଁ ଆମ ଡିପାର୍ଟମେଣ୍ଟରେ ହେଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା, ସେଥିପାଇଁ ଆମେ ନିଶ୍ଚୟ ଗର୍ବ ଅନୁଭବ କରୁଛୁ ଆଉ ବହୁତ ଖୁସି ମଧ୍ୟ ଅଛୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପେସେଣ୍ଟର ବହୁତ ବେନିଫିଟ୍ ହେଇଛି ଅପରେସନ୍ ଦ୍ୱାରା। ତା'ର ଡାହାଣ ହାତର ବୁଢ଼ା ଆଙ୍ଗୁଠି ଯେଉଁଟାକି ହାତର 40% ଫଙ୍କସନ୍ କରିଥାଏ, ଆଉ ଯାହା ବିନା ହାତରେ ଆପଣ କିଛି କରିପାରିବେ ନାହିଁ, ସେ ଆଙ୍ଗୁଠି ତାର ନର୍ମାଲ ଜାଗାରେ ଆସି ପହଞ୍ଚି ପାରିଛି ଆଉ କାର୍ଯ୍ୟକ୍ଷମ। ସାର୍, ଏଇ ଅସ୍ତ୍ରୋପଚାର ପରେ, ଅପରେସନ୍ ପରେ ତାଙ୍କର ଯେଉଁ ହାତଟି, ଡାହାଣ ହାତଟି କମ୍ପ୍ଲିଟ୍ ପୁଣି ପୂର୍ବ ପରି କାମ କରିବ? ଆଙ୍ଗୁଠିର ବର୍ତ୍ତମାନ ପ୍ରଥମ ଷ୍ଟେଜ୍ରେ ତାର ରକ୍ତ ସଞ୍ଚାଳନ ଫଙ୍କସନ୍ ସ୍ୱାଭାବିକ ଆସିଛି, ତାପରେ ହାଡ଼ଟା ଯୋଡ଼ି ହେବ, ତାପରେ ତାର ସ୍ନାୟୁ ଆଉ ଟେଣ୍ଡନ୍ ଫଙ୍କସନ୍ କରିବ, ସବୁଗୁଡ଼ା ଯୋଡ଼ା ହେଇଛି, ସବୁ ଧୀରେ ଧୀରେ ତାର ଫଙ୍କସନ୍ କରିବ। ଆମେ ଆଶାବାଦୀ ଅଛୁ ପେସେଣ୍ଟର ଫଙ୍କସନ୍ ବହୁତ ଭଲ ଆସିବ ହାତରେ। ସାର୍, କିନ୍ତୁ ଇଏ ଗୋଟେ ବଡ଼ ଏକ୍ସାମ୍ପଲ, ଏମିତି ଅସ୍ତ୍ରୋପଚାର ହେଇପାରିବ, ସଫଳ ମଧ୍ୟ ହେଇପାରିବ, କିନ୍ତୁ ଆପଣ କେମିତି ମେଣ୍ଟାଲି ସାର୍ ପ୍ରିପେୟାର ହେଇଥିଲେ, ଟିମ୍କୁ କେମିତି ପ୍ରିପେୟାର କରିଥିଲେ, ନିଜେ ସୀତାକାନ୍ତ ଯିଏ ଅଛନ୍ତି ରୋଗୀ ସେ କେମିତି ରାଜି ହେଇଥିଲେ ସାର୍, କ'ଣ କରିଥିଲେ ଆପଣ? ଦେଖନ୍ତୁ, ଏମିତି ସର୍ଜରୀ କରିବା ଲାଗି ପେସେଣ୍ଟର ଗୋଟେ ବିଶ୍ୱାସ ଆସିବା ବଡ଼ ଜିନିଷ। ସୀତାକାନ୍ତ ଜାଣିଥିଲେ ଓଡ଼ିଶାରେ ବର୍ତ୍ତମାନ ମୁଁ ପ୍ରାୟ 100ରୁ ଅଧିକ ହାତ ଯୋଡ଼ି ସାରିଛି, ପ୍ରାୟ 800 ଆଙ୍ଗୁଠି ଯୋଡ଼ି ସାରିଛି, ଆଉ ଗୋଟେ ପେସେଣ୍ଟର 2ଟା ହାତ ବି ରିଇମ୍ପ୍ଲାଣ୍ଟ କରିଛି। ଏସବୁ ବ୍ୟାକ୍ଗ୍ରାଉଣ୍ଡ ଅଛି ଯେଉଁଥିରେ ସୀତାକାନ୍ତ ଉତ୍ସାହିତ ହେଇଥିଲେ ଆଉ ଆମ ପାଖକୁ ଆସିଥିଲେ। ଆଉ ଏସିବିରେ ଆମେ ଏଇଭଳିଆ କାର୍ଯ୍ୟ ନିୟମିତ କରୁଛୁ, ସେଇଟା ବି ମଝିରେ ମଝିରେ ସମ୍ବାଦପତ୍ର ବି ଲୋକମାନଙ୍କୁ ଜଣାଉଛି। ତ ଏଇ ଯେଉଁ ବିଶ୍ୱାସ ଲୋକମାନଙ୍କର ଅଛି ଆମର ଡିପାର୍ଟମେଣ୍ଟ ପ୍ରତି, ସେଇଥିପାଇଁ ସେ ଆମ ପାଖକୁ ଆସିଥିଲେ। ଆଉ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଏ ସର୍ଜରୀଟା ଆମେ ସୁରୁଖୁରୁରେ କରିପାରିବୁ। ଆଉ ମୋତେ 20 ବର୍ଷ ଲାଗିଥିଲା ଏଇ ଅପରେସନ୍ ଏଇଠି କରିବା ଲାଗି, କାରଣ ଏଇଥିରେ ଯେଉଁ ପେସେଣ୍ଟକୁ କୁହାଯାଏ ଯେ ତୁମର ସ୍ମଲ୍ ଚାନ୍ସ ଅଛି ଯେ ଯେଉଁ ଆଙ୍ଗୁଠି ଆସୁଛି ଟ୍ରାନ୍ସଫର୍ ହେଉଛି ଫେଲିଓର ବି ହେଇପାରେ, ସେଇ ଡରରେ ପେସେଣ୍ଟ ପଛଘୁଞ୍ଚା ନିଅନ୍ତି। ଆଉ ସୀତାକାନ୍ତଙ୍କ କ୍ଷେତ୍ରରେ ଏଇଟା ଘଟିନଥିଲା, ସେ ଆମ ଉପରେ ଯେଉଁ ବିଶ୍ୱାସ ରଖିଥିଲେ ସେଇଥିରେ ସେ ଆମ ପାଖରେ ସର୍ଜରୀ ପାଇଁ ରାଜି ହେଇଥିଲେ। ଆଉ ଆମେ ବହୁତ ଖୁସି ଅଛୁ ଯେ ତାଙ୍କ କ୍ଷେତ୍ରରେ ଏଇଟା ସଫଳ ହେଇଛି। ଆଉ ଏଇଟା ଅଫକୋର୍ସ ସାର୍ ଗୋଟେ ଏକ୍ସାମ୍ପଲ, ଗୋଟେ ଉଦାହରଣ, ସମସ୍ତେ ଯେଉଁମାନେ ଶୁଣିଥିବେ ସେମାନେ ମଧ୍ୟ ଆଶାବାଦୀ ଥିବେ, ଯଦି କୌଣସି ଅଙ୍ଗ କଟିଯାଉଛି ତାହେଲେ ପୁଣି ଥରେ ସେ ଅଙ୍ଗ ଆପଣ ପୁନଃରୋପଣ କରିପାରିବେ, ପୁଣି ତାଙ୍କ ଆଙ୍ଗୁଠି ହଉ ଗୋଡ଼ ହଉ ଯାହା ବି ଯାହାର କଟିଯାଉଛି ପୁଣି ଥରେ ଫଙ୍କସନ୍ କରିପାରେ ଏଇଭଳି ଅସ୍ତ୍ରୋପଚାର ପରେ। ସାର୍, କିନ୍ତୁ ସେ 8 ଘଣ୍ଟାର ଜର୍ନି ଆମ ସହିତ ଟିକେ ସଂକ୍ଷେପରେ ସେୟାର କରିବେ କି କେମିତି ଥିଲା, କାରଣ ଆପଣ ପୁରା ଟିମ୍ ଲିଡ୍ କରୁଥିଲେ, କେତେ ଆଶାବାଦୀ ଥିଲେ? ତା ଛଡ଼ା ଦ୍ୱିତୀୟ ପ୍ରଶ୍ନ ରହିବ ସାର୍, ଆଗକୁ କେତେ ଘଣ୍ଟା ମନିଟରିଂରେ ରହିବେ ସୀତାକାନ୍ତ? ଦେଖନ୍ତୁ, ଇଏ ଜର୍ନି ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଯେହେତୁ ପ୍ରଥମ ଥର ପାଇଁ ହେଉଛି, ସବୁ ଟିମ୍ ମେମ୍ବରଙ୍କୁ ମୁଁ ଫାର୍ଷ୍ଟ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରାଇଥିଲି ସମସ୍ତଙ୍କୁ, କ'ଣ କ'ଣ ଷ୍ଟେପ୍ କରାଯିବ, କେଉଁ କେଉଁ ଷ୍ଟେପ୍ରେ ପ୍ରୋବ୍ଲେମ୍ ହୋଇପାରେ, କ'ଣ କ'ଣ ହେଲେ ଫେଲିଓର ହେବ, ଆମେ ସେହି ସବୁ ଦିଗରେ ସେହି ଜିନିଷକୁ ପ୍ଲଗ୍ କରିଥିଲୁ। ସେଥିପାଇଁ ଆମେ 10 ଦିନ ସମୟ ନେଲୁ, ବହୁତ ପ୍ରିପାରେସନ୍ କଲୁ, ହାତ ଆଉ ଗୋଡ଼ର ରକ୍ତ ସଞ୍ଚାଳନକୁ ପୁରା ଇମେଜିଂ ଷ୍ଟଡିଜ୍ ଦ୍ୱାରା ଭଲ ଭାବରେ ନିରୀକ୍ଷଣ କରିଥିଲୁ ଯେ କେଉଁ ରକ୍ତନଳୀ ଆମେ ସିଲେକ୍ସନ୍ କରିବୁ ଏ କ୍ଷେତ୍ରରେ। ଅପରେସନ୍ ପାଇଁ ଖାଲି ଆମ ଟିମ୍ ସାଙ୍ଗରେ ଆନାସ୍ଥେସିଆ ଟିମ୍ ଥିଲା, ତାଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେବୁ, କାରଣ ସେମାନେ ବି ବହୁତ ଭଲ ନିଶା ଦେଇଥିଲେ, ପେସେଣ୍ଟକୁ ବହୁତ ଭଲ ଆନାସ୍ଥେସିଆ ଦେଇଥିଲେ।
ଆଉ ଆମର ପ୍ରତି ଟିମ୍ ମେମ୍ବରକୁ ବି ମୁଁ ରୋଟେସନ୍ କରୁଥିଲି ସୋ ଦ୍ୟାଟ୍ କେହି ଟାୟାର୍ଡ଼ ହେବେନି ଆଉ ଏନର୍ଜେଟିକ୍ ରହିବେ ସୋ ଦ୍ୟାଟ୍ ପେସେଣ୍ଟର କୌଣସି ଷ୍ଟେପ୍ରେ କିଛି ବ୍ୟତିକ୍ରମ ନହେବ ତ ଅପରେସନ୍ର ପ୍ରତି ଷ୍ଟେପ୍ ଭଗବାନଙ୍କ ଦୟାରୁ ସୁରୁଖୁରୁରେ ଗଲା ଆମେ କୌଣସି ଷ୍ଟେପ୍ରେ କୌଣସି ପ୍ରୋବ୍ଲେମ୍ ଫେସ୍ କରିନଥିଲୁ ଆଉ ଅପରେସନ୍ ପରେ ଆଜି ତ ଡିଜିଟାଲ୍ ୱାର୍ଲଡ଼ ହୋଇଗଲାଣି ତ ମୁଁ ଯେବେ ବି ନଥାଏ ପ୍ରତି ଘଣ୍ଟାରେ ଭିଡ଼ିଓ ମନିଟରିଂ କରୁଥାଏ ଆମର ଡାକ୍ତରମାନେ ଥାନ୍ତି ଯେଉଁମାନେ କନେକ୍ସନ୍ କରୁଥାନ୍ତି ଆଉ ଆଙ୍ଗୁଠିର ରକ୍ତ ସଞ୍ଚାଳନ ଉପରେ ମୁଁ ସମ୍ପୂର୍ଣ୍ଣ ନଜର ରଖିଥିଲି ଆଜିକି 11 ଦିନ ହୋଇଗଲାଣି ଆଉ ଆମର ପ୍ରତି ଘଣ୍ଟାରେ ଆମେ ମନିଟରିଂ କରିକି ଆମେ ବି ଚାହୁଁଥିଲୁ ଯେ ଏଇଟା ସକ୍ସେସଫୁଲ୍ ହେଉ ଆଉ ଯେହେତୁ ଏଇଟା ପ୍ରଥମ ସର୍ଜରୀ ବିରଳ ସର୍ଜରୀ ପେସେଣ୍ଟର ଗୋଟେ ଆଙ୍ଗୁଠି ଯାଇଛି କୌଣସି କ୍ଷେତ୍ରରେ ଏଇଟା ଫେଲିୟର୍ ନ ହେଉ ସେଇଟା ବି ଆମେ ଚାହୁଁଥିଲୁ ସାର୍ କିନ୍ତୁ ଗୋଡ଼ର ଆଙ୍ଗୁଠି ହାତର ଆଙ୍ଗୁଠି ରୂପେ ଠିକ୍ ଭାବେ କାମ କରିବ ଇଏ ଗୋଟେ ବହୁତ ବଡ଼ କଥା କାରଣ ସବୁର ଫଙ୍କସନ୍ ଅଲଗା ଅଲଗା ସାର୍ ଆକୁ ନେଇ ଆପଣ କେମିତି ଭାବିଥିଲେ କି ଏହା ସଫଳ ରୂପାୟନ ହୋଇପାରିବ ଆପଣଙ୍କ ଅପରେସନ୍ ଦ୍ୱିତୀୟ କଥା ହେଲା ସାର୍ ମୋର ସେଇ ପ୍ରଶ୍ନ ସମସ୍ତଙ୍କର ମନରେ ଗୋଟେ ଡର ଥାଏ ଅପରେସନ୍ ପରେ ଲାଇଫ୍ଷ୍ଟାଇଲ୍ ଠିକ୍ ରହିବ ତ ଆମେ ଠିକ୍ ଲାଇଫ୍ଷ୍ଟାଇଲ୍ ଲିଡ୍ କରିପାରିବୁ ତ ହଁ ଆମେ ଆକ୍ଚୁଆଲି ପେସେଣ୍ଟ ତ ଆମ ପାଖରେ ଅଛି ଆପଣ ଯଦି ଭିଜୁଆଲ୍ସ ନେଇକି ଦେଖାଇ ପାରିବେ ତାହେଲେ ଦେଖିବେ ଯେ ଆଙ୍ଗୁଠି ଯେତେବେଳେ ବୁଢ଼ା ଆଙ୍ଗୁଠି ଜାଗାରେ ଅଛି ଦେଖିଲା ବେଳେ ଆପଣଙ୍କୁ ଜଣାପଡ଼ିବନି ହଠାତ୍ ଯେ ଏଇଟା ଗୋଡ଼ ଆଙ୍ଗୁଠି ବୋଲି ତା'ପରେ ତା'ର ରକ୍ତ ସଞ୍ଚାଳନ ଆସିଗଲା ରକ୍ତ ତ ଜାଣୁନି ଗୋଡ଼ରେ ଯାଉଛି କି ହାତ ଆଙ୍ଗୁଠିରେ ଯାଉଛି ସ୍ନାୟୁ ଯେତେବେଳେ ଯୋଡ଼ି ହେଇଯିବ ସ୍ପର୍ଶ ଶକ୍ତି ଆସିଯିବ ତା'ପରେ ତା'ର ଯେତେବେଳେ ଟେଣ୍ଡନ୍ ଫଙ୍କସନ୍ କରିବ ହାତ ବଙ୍କ ଆଙ୍ଗୁଠି ମୋଡ଼ି ହେବ ସିଧା ହେବ ତା'ଫଳରେ ହାତରେ ସେ ସବୁ ପ୍ରକାର ଫଙ୍କସନ୍ କରିପାରିବ ହଁ ମୁଁ ମାନୁଛି ହାତର ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ସେକେଣ୍ଡ ଟୋ ଠାରୁ ଟିକିଏ ବଡ଼ ତ ସେକେଣ୍ଡ ଟୋ ଟିକିଏ ଛୋଟ ଦେଖାଯିବ କିନ୍ତୁ ଆମର ହାତରେ ଦେଖାଯିବା ଠାରୁ କାମ କାର୍ଯ୍ୟ କେତେ କରିପାରୁଛି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ସାର୍ ତା ପାଇଁ କ'ଣ ଫିଜିଓଥେରାପିର ସାହାରା ନିଆଯାଇପାରେ କି ଆଉ ତା ଛଡ଼ା ଯଦି ଏବେ ଅପରେସନ୍ ପରେ ଆଗକୁ ସାର୍ କ'ଣ ରହିବ ପ୍ରୋସିଜିଓର ଆପଣଙ୍କର ଟ୍ରିଟମେଣ୍ଟର ହଁ ତା'ର ଫିଜିଓଥେରାପି ନିହାତି ଦରକାର ଯେତେବେଳେ ବୋନ୍ ଯୋଡ଼ି ହୋଇଯିବ ଆ କ୍ଷେତ୍ରରେ ବୋନ୍ ବହୁତ ଛୋଟ ଥିଲା ଆମେ ସେଥିପାଇଁ ପ୍ଲେଟିଂ କରିପାରିଲୁନି ନହେଲେ ଆମେ ଫିଜିଓଥେରାପି ଅଳ୍ପ ଦିନରେ 2-3 ଦିନ ଭିତରେ ଚାଲୁ କରିଥାନ୍ତୁ କିନ୍ତୁ ଆଙ୍କ କ୍ଷେତ୍ରରେ ଯେହେତୁ ବହୁତ ବହୁତ ଛୋଟ ଥିଲା ବୋନ୍ ଆମେ ଗୋଟେ କେ ୱେୟାର ଦେଇଛୁ ଯେଉଁଟା ଗୋଟେ ରଡ଼ ଫିଙ୍ଗର୍ରେ ଯାଇଛି ଯେଉଁଥିପାଇଁ ଜଏଣ୍ଟ ଗୋଟେ ବ୍ଲକ୍ ହୋଇଛି ମୁଭମେଣ୍ଟ ଏବେ କରିପାରିବନି ଆମେ ଯେତେବେଳେ 1.5 ମାସରେ ବୋନ୍ ଯୋଡ଼ି ହୋଇଯିବ ସେ ରଡ଼ ବାହାର କରିକି ତା'ପରେ ଫିଜିଓଥେରାପି ଆମେ ଆରମ୍ଭ କରିବୁ ଫିଜିଓଥେରାପି ନିହାତି ଦରକାର ଆଉ ଯେତେ ରେଞ୍ଜ ଫିଜିଓଥେରାପି ଭଲ କରିବ ସେତେ ରେଞ୍ଜ ବଢ଼ିବ ସାର୍ କେତେ ଦିନ ଆଉ ରହିବେ ସେ ହସ୍ପିଟାଲରେ ଆଉ ଟ୍ରିଟମେଣ୍ଟର ଅବଧି ସାର୍ ବା ପିରିୟଡ଼ କେତେ ଦିନ ରହିବ ସାର୍ ଆପଣଙ୍କର ପୁରାପୁରି ଜଣେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ନାଇଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି କିନ୍ତୁ ଯେହେତୁ ଏଇଟା ପ୍ରଥମ ସର୍ଜରୀ ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ ପେସେଣ୍ଟକୁ ଆହୁରି 10-15 ଦିନ ରଖିବୁ ସମ୍ପୂର୍ଣ୍ଣ ତା'ର ଷ୍ଟିଚ୍ ଖୋଲା ହୋଇଯିବ ସବୁ ହିଲିଂ ହୋଇଯିବ ତାପରେ ହିଁ ତାକୁ ଆମେ ଘରକୁ ଛାଡ଼ିବୁ ସୋ ଆହୁରି 10-15 ଦିନ ଆମ ତତ୍ତ୍ୱାବଧାନରେ ରହିବ ନା ସାର୍ ମୋର ପ୍ରଶ୍ନ ହେଲା ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କିନ୍ତୁ ତାଙ୍କ ଆଙ୍ଗୁଠି ଠିକ୍ ଭାବେ କାମ କରିବ ଯେଉଁଭଳି ଭାବେ ଆଗରୁ ପ୍ରିଭିୟସ୍ଲି ବା ପୂର୍ବରୁ ଯେଉଁଭଳି ଭାବେ ତାଙ୍କ ହାତ ସେ ୟୁଜ୍ କରୁଥିଲେ ବ୍ୟବହାର କରୁଥିଲେ ସେଇ ସବୁ ଥେରାପି ତାଙ୍କୁ ଦିଆଯିବ ବା ସମ୍ପୂର୍ଣ୍ଣ ଭାବେ ସେ କାମଟିକୁ କାମ କରିପାରିବେ କି ବା ହାତ ତାଙ୍କର କାର୍ଯ୍ୟକ୍ଷମ ହୋଇପାରିବ କି ଆମେ ଆଶା ତ କରୁଛୁ କାରଣ ତା'ର ସବୁତକ ଯେଉଁ ଷ୍ଟ୍ରକ୍ଚର୍ସ ଯୋଡ଼ିବା କଥା ସବୁ ଯୋଡ଼ା ହୋଇଛି ତ ଆମେ ଆଶାବାଦୀ ଯେ ପେସେଣ୍ଟ ତା'ର ନର୍ମାଲ ଫଙ୍କସନ୍ ପ୍ରାୟ କରିପାରିବ ସାର୍ ଏ ପ୍ରଥମ କେସ୍ ଆପଣ ଯେମିତି କହୁଛନ୍ତି ଅନେକ ଚ୍ୟାଲେଞ୍ଜ ଥିଲା ଆଉ ଆପଣଙ୍କୁ ମେଣ୍ଟାଲି ଫିଜିକାଲି ମଧ୍ୟ ତାଙ୍କୁ ପ୍ରିପେୟାର କରିବାକୁ ଥିଲା ପ୍ରସ୍ତୁତି କରିବାକୁ ଥିଲା ଆପଣ ଆପଣଙ୍କ ଟିମ୍ କିନ୍ତୁ ସାର୍ ଏ ଗୋଟେ ଏକ୍ଜାମ୍ପଲ୍ ହେବ ସମସ୍ତଙ୍କ ପାଇଁ ଆଶା ବଢ଼ିବ କି ଯେଉଁମାନଙ୍କ କ୍ଷେତ୍ରରେ ଏଇଭଳି ଅସୁବିଧା ହେଉଛି ତା'ପରେ ସେମାନେ ନିରାଶ ହେଉଛନ୍ତି କି ତାଙ୍କ ହାତର ଆଙ୍ଗୁଠି କଟିଯାଉଛି ଗୋଡ଼ ଆଙ୍ଗୁଠି କଟିଯାଉଛି ସେମାନଙ୍କ ପାଇଁ ଆଶା ବଢ଼ିବ ସାର୍ ନିଶ୍ଚୟ ନିଶ୍ଚୟ ମୁଁ ତ ଚାହୁଁଛି ଯେଉଁ ରୋଗୀମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କ ପାଇଁ ଆମର ଓଡ଼ିଶାରେ ଏଇଟା ଉପଲବ୍ଧ ଆଉ ସେମାନେ ମୁଁ ଭାବୁଛି ଆଉ ଅଳ୍ପ ଦିନ ଭିତରେ ଆହୁରି ବହୁତ ଏଇଭଳିଆ ଚାପ୍ଟର ଯୋଡ଼ି ହେବ ଏସିବି ଅଧ୍ୟାୟରେ ଆଜ୍ଞା ସାର୍ କ'ଣ ବାର୍ତ୍ତା ରଖିବେ କାରଣ ଟେକ୍ନୋଲୋଜି ନୂଆ ନୂଆ ଆସିଲାଣି ପ୍ଲାଷ୍ଟିକ୍ ସର୍ଜରୀ କ୍ଷେତ୍ରରେ ଆପଣ ମଧ୍ୟ ନିଜେ ଜଣେ ଏକ୍ଜାମ୍ପଲ୍ ସେଟର୍ ହୋଇଛନ୍ତି ଆଜି କ'ଣ ବାର୍ତ୍ତା ରଖିବେ ସାର୍ ଯେଉଁମାନେ ନିରାଶ ହେଉଥିଲେ ସମସ୍ତଙ୍କ ପାଇଁ ଗୋଟେ ଯେଉଁ ଡର ଥାଏ କି ଆମେ ସମ୍ପୂର୍ଣ୍ଣ ରୂପେ ଭଲ ହେବୁ ତ ଆମ ହାତ ବା ଗୋଡ଼ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିବ ତ ଯେଉଁ ଡର ଥାଏ ସେ ଡର ଆଉ ରହିବନି ସାର୍ କ'ଣ ବାର୍ତ୍ତା ରଖିବେ ମେଡ଼ିକାଲ ଫିଲ୍ଡରେ ଗୋଟେ ଜିନିଷ ମୁଁ ଜାଣେ ଯେ ବିଶ୍ୱାସ ହେଉଛି ସବୁଠାରୁ ବଡ଼ ଜିନିଷ
ଆପଣ ଜଣେ ଡାକ୍ତରଙ୍କ ଉପରେ ଯଦି ବିଶ୍ୱାସ ରଖିଲେ ଆପଣଙ୍କର ଫଳ ନିଶ୍ଚୟ ପାଇବେ। ଆପଣଙ୍କର ଯଦି ବିଶ୍ୱାସ କମ୍ ରହିଲା ଆପଣଙ୍କର ଫଳ କମ୍ ରହିବ। ଏଇଟା ମେଡ଼ିକାଲ ଫିଲ୍ଡରେ ଯେକୌଣସି ମେଡ଼ିକାଲ ଫିଲ୍ଡ ହେଉ ସର୍ଜିକାଲ ଫିଲ୍ଡ ହେଉ ବିଶ୍ୱାସ ହେଉଛି ବଡ଼ ଜିନିଷ। ଆଉ ଆପଣ ସେଇ ବିଶ୍ୱାସ ପାଇବା ପାଇଁ ବିଶ୍ୱସନୀୟ ହେବା ପାଇଁ ସେମିତି କାର୍ଯ୍ୟ ବି କରିବାର ଅଛି, ଯେଉଁଟାକି ଆମେ ଏତେ ବର୍ଷ ହେଲାଣି କରିକି ସେଇ ବିଶ୍ୱାସଟା ଗେନ୍ କରିଥିବାରୁ ରୋଗୀ ଆସୁଛନ୍ତି ଆମ ପାଖକୁ ଆଉ ଏଭଳିଆ କମ୍ପ୍ଲେକ୍ସ ସର୍ଜରୀ ପାଇଁ ବି ରାଜି ହେଉଛନ୍ତି। କାରଣ ତାଙ୍କର ବିଶ୍ୱାସ ଅଛି ଯେ ଯିଏ ଏତେ ହାତ ଯୋଡ଼ିଛନ୍ତି ଆଙ୍ଗୁଳି ଯୋଡ଼ିଛନ୍ତି ଗୋଡ଼ର ଆଙ୍ଗୁଠି ବି ନେଇ ଯୋଡ଼ିପାରିବେ, ସେଇ ବିଶ୍ୱାସ ତାଙ୍କ ପାଖରେ ରହିଛି, ସେଇଥିପାଇଁ ସେ ଆମ ପାଖରେ ଅପରେସନ୍ କରେଇଲେ। ଆଉ ଏଇ ଅପରେସନ୍ ହେଲା ପରେ ଏଇଭଳିଆ ରୋଗୀ ବି ଏବେ ଜାଣିବେ ଯେ ହଁ ଆମ ଓଡ଼ିଶାରେ ଏଇଟା ହେଇପାରୁଛି। ଆଉ ଏସ୍ସିବି ଡିପାର୍ଟମେଣ୍ଟ ପ୍ଲାଷ୍ଟିକ୍ ସର୍ଜରୀ ଭବିଷ୍ୟତରେ ଆହୁରି ବହୁତ ଗୁଡ଼ାଏ ଟୋ ଟ୍ରାନ୍ସଫର୍ କରିବ ବୋଲି ମୋର ବିଶ୍ୱାସ ଅଛି। ସାର୍ ବହୁତ ବହୁତ ଧନ୍ୟବାଦ। ବିଭୂତି ଭୂଷଣ ନାୟକ ଥିଲେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ, ଯାହାଙ୍କ ସହିତ ଆଲୋଚନା କରୁଥିଲେ ଆପଣ ବା ଶୁଣୁଥିଲେ ଯାହାଙ୍କ କଥା ଆମେ ଆଲୋଚନା କରୁଥିଲୁ। ସେ ଯାହା କହିବା କଥା କି ବହୁତ ଚ୍ୟାଲେଞ୍ଜ ଥିଲା, ଆହ୍ୱାନ ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ଅସ୍ତ୍ରୋପଚାର ସଫଳ ହୋଇଛି। ଆଉ ରୋଗୀ ଯିଏ ଅଛନ୍ତି ତାଙ୍କର ବିଶ୍ୱାସ ଥିଲା କି ଡାକ୍ତର ନିଶ୍ଚୟ ସଫଳ ହେବେ, ସେଥିପାଇଁ ସେ ବିଶ୍ୱାସ ଆଧାରରେ ହିଁ ଏଇ ଅସ୍ତ୍ରୋପଚାର ସଫଳ ହୋଇଛି।